ଏ କ'ଣ ହେଉଛି ମାମା? ଅନା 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 ହ୍ୟାଲୋ ହଂସ ମତେ ଆକ୍ଚୁଆଲି ପାଣି ଫାଣି ଭାଇ ମୁଁ ଜମା ଏଇ ତୁ ସିଆଡ଼କୁ କାହିଁ କହୁଛୁ? ନା ନା ମୁଁ କାହାକୁ ଓହୋ ତାର ଟିକେ ଡର ଭୟ କିଛି ନାହିଁ ରିକି ତା ବାପର କମ୍ ଫୁଟାଣିଆ ସବୁଥର ମୁଁ ଗାଧେଇନି ଫୁଟାଣିଆ ବାପ ଭଳିଆ ଥୁଣ୍ଟିଆ ଫୁଟିଆଟା ମା ଚାଲିଗଲା ଏସର ମୁଁ ଗାଧେଇମି ସେଠି ବର୍ଷାରେ ଯେ ପାଣି ଆସୁଛୁ ଗାଧେଇବୁ ଶୀତ ଦିନ ଆସିକି ସେଠି ପାଣି ଧରିଲେ ହବନି ଓ मत डर बाई चांस तो खुश मो वीडियो बाज पड़ो बस बहुत ही गला था।